ପାଖେଇ ଆସୁଛି ଘୋଷଯାତ୍ରା। ଭାଇ ଭଉଣୀକୁ ସାଥିରେ ଧରି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ଜୁଲାଇ 1 ରେ ରଥଯାତ୍ରା ପଡ଼ୁଥିବା ବେଳେ ଏଥିପାଇଁ ଶେଷ ହୋଇଛି ପ୍ରଥମ ସମନ୍ୱୟ କମିଟି ବୈଠକ। ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେପଟେ ରଥ ଦୌଡ଼ି ମଧ୍ୟ ତିଆରି ସରିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ସାରିଛି ରଥ ଦୌଡ଼ି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ଅର୍ଡର ଅନୁଯାୟୀ ତିନୋଟି ରଥ ପାଇଁ 12 ଖଣ୍ଡ ଦୌଡ଼ି ପହଞ୍ଚି ସାରିଛି। ଗୋଟିଏ ଲେଖାଏଁ ଦୌଡ଼ିର ଲମ୍ବ 220 ଫୁଟ ସହ ଗୋଲେଇ 8 ଇଞ୍ଚ ରହିଛି। ମହାପ୍ରଭୁଙ୍କ ରଥ ଦୌଡ଼ି ତିଆରି କରିଛନ୍ତି 16 ଜଣ କାରିଗର। ଚନ୍ଦନପୁର ନିକଟ ପ୍ରତାପ ରାମଚନ୍ଦ୍ରପୁର ଠାରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଏହି ଦୌଡ଼ିକୁ ପ୍ରସ୍ତୁତ କରାଯାଇଛି। ଆଉ ଆପଣଙ୍କର ଓଡ଼ିଶାର ଅନ୍ୟାନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ଗୁଡ଼ାକ ଅଛି, ଏଠି ଆପଣଙ୍କର କେନ୍ଦ୍ରାପଡ଼ା ବଳଦେବ ଯେଉଁ, ତାପରେ ବାଲେଶ୍ୱର, ତାପରେ ଆପଣଙ୍କର ଏଠି ଭୁବନେଶ୍ୱର କିଟ୍ ବାରିପଦା, ଏମାନଙ୍କଠୁ ମଧ୍ୟ ଆମର ଇଏ ରଖାହେଇଛି, ଅର୍ଡ଼ର ରଖାହେଇଛି, ସେମାନଙ୍କୁ ମଧ୍ୟ ଦିଆଯିବ ରଥ ଦୌଡ଼। ମାନେ ଆମକୁ ଏତେ କଷ୍ଟ ହେଉଛି କିନ୍ତୁ ଆମେ କିଛି ଜାଣିପାରୁନୁ। ଏଇ ଯେଉଁ ଖରା କିଛି ଆମେ କିଛି ଜାଣିପାରୁନୁ, ଆଉ ତାଙ୍କ କାମରେ ବି କିଛି ମାନେ ଇଏ ଆସୁନି, ବାଧା ଉପୁଜୁନି, ପୁରା ଶୃଙ୍ଖଳାର ସହକାରେ ଆମେ ଠାକୁରଙ୍କ ଆଶୀର୍ବାଦରେ କାମ ହେଉଛି। ବହୁତ ଖୁସି ଆଜ୍ଞା, ଜଗନ୍ନାଥ କାମ କରିବା ପାଇଁ ବହୁତ ଖୁସି, ଯେତେ ଖରା ହେଉ ଯାହା ହେଉଛି। ପାରିଶ୍ରମିକ ତ ଆଜ୍ଞା ନେଉଛୁ, ଯାହା ଦେଲେ ଆମେ ନେଉଛୁ ନା, ମନ ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ମନ ଆଜ୍ଞା। ଏବେ କେବଳ ଜଗନ୍ନାଥ ନୁହେଁ, ଅନ୍ୟ ଜିଲ୍ଲା ଗୁଡ଼ିକ, ଅନ୍ୟ ଜିଲ୍ଲା, ସବୁ ଜିଲ୍ଲା ଯେଉଁ ଯେଉଁ ଅର୍ଡ଼ର ଆସୁଛି ଜଗନ୍ନାଥଙ୍କ ଦେଉଛୁ, ଏମିତି ପାରିଶ୍ରମ କାମ କରି ଖରାରେ। କେବଳ ଶ୍ରୀମନ୍ଦିର ନୁହେଁ, ଓଡ଼ିଶାର ପ୍ରମୁଖ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ଏଇଠି ପ୍ରସ୍ତୁତ ହୁଏ ରଥ ଦୌଡ଼ି। ପୁରୀ ରଥଯାତ୍ରା ପାଇଁ ଦୌଡ଼ି ପ୍ରସ୍ତୁତ ସରିଥିବା ବେଳେ ଅନ୍ୟ ସ୍ଥାନରୁ ଆସିଥିବା ଅର୍ଡ଼ର ପାଇଁ ଏବେ କାର୍ଯ୍ୟ ଚାଲିଛି। କେନ୍ଦ୍ରାପଡ଼ାର ବଳଦେବ ଜୀଉ, ବାରିପଦା, ଭୁବନେଶ୍ୱର କିଟ୍ ଓ ବାଲେଶ୍ୱର ସ୍ଥିତ ଜଗନ୍ନାଥ ମନ୍ଦିରର ରଥଯାତ୍ରା ପାଇଁ ଚାଲିଛି ଦୌଡ଼ି ପ୍ରସ୍ତୁତି। ମୁଣ୍ଡଫଟା ଖରାକୁ ଖାତିର ନ କରି ଦୌଡ଼ି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ତେବେ ଜଗାର ସେବା କରି ପରମ ଆନନ୍ଦ ମିଳୁଥିବା କହିଛନ୍ତି କାରିଗର। ଏ ଜାଗାରେ ଆମେ 12 ବର୍ଷ ହେଲା କାମ କଲୁଣି, ଜଗନ୍ନାଥଙ୍କ ରଥ ଦୌଡ଼ା ଯେବେଠୁ ଆରମ୍ଭ ଆମେ ସେ ବର୍ଷ କାମ କଲୁଣି। ଏ ଜାଗାରେ ବୀରପ୍ରତାପୁର ନିଗମ କଥା, ନିଗମରେ ଆମେ କାମ କରୁଛୁ, 12 ବର୍ଷ ହେଲା କାମ କଲୁଣି ଆମେ ଜାଗାରେ। ଜଗନ୍ନାଥଙ୍କ କାମ କରି ଆମେ ଭାରି ଖୁସି ହେଉଛୁ। ଖରା ବର୍ଷା ଆଜ୍ଞା ସବୁ ଏଥିରେ ଯାହା ହେଉଛି, ସେ ଝଡ଼ତମ୍ପା ସମ୍ଭାଳିକିରି ଆମେ ଜଗନ୍ନାଥଙ୍କ କାମ କରୁଛୁ ଏଠି। ଚଳିତ ବର୍ଷ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ କେଉଁଠି ନା କେଉଁଠି 12 ଖଣ୍ଡ ରଥ ଦୌଡ଼ି ଏହି କତା ନିଗମ ପଠାଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ। ଏପରିକି ଓଡ଼ିଶାରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରୁ ଆସିଥିବା ଅର୍ଡ଼ର ଅର୍ଥାତ୍ ରଥ ଦୌଡ଼ି ଏହି ଜାଗାରୁ ହିଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।